ଆଜ୍ଞା କ'ଣ ଆମେ ବାରମ୍ବାର ଯେତେବେଳେ ଆଜ୍ଞା ଗୋଟେ ଡେଲିଭରି ସ୍ତ୍ରୀ ଲୋକ ହଉ କି କାହାର ଗୋଟେ ମେଡ଼ିକାଲ ଦେହ ଖରାପ ହେଲା କି ଆଜ୍ଞା କି ଗୋଟେ ଅସୁବିଧା ରାତି ଅଧ ତିନି ପରେ ପଡ଼ିଲା, ଆମେ ଆଜ୍ଞା ଯିବା ଆସିବା କରେ ବହୁତ ଆମର ଆଜ୍ଞା ଅସୁବିଧା ହେଲା, ଯେଉଁ ଅସୁବିଧାଟା କି ଆମେ ସମ୍ମୁଖୀନ କରିପାରିଲୁନି, ବାରମ୍ବାର ଆଜ୍ଞା ଅସୁବିଧା ହେଲା, ବାରମ୍ବାର ଅସୁବିଧା ହେଲା ପରେ ଆମେ ସେଠୁ ବାଧ୍ୟ ହେଲୁ, ଆଉ ହେଇପାରୁନି କାଳେ ଯଦି ରୋଡ଼ ରୋକ କଲେ କାଳେ ହେଇଯିବ କି, ସେଠୁ ଆମେ କଲେକ୍ଟରଙ୍କୁ ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ବି ଜଣେଇଲୁ, ସମସ୍ତଙ୍କୁ ଜଣେଇଲା ପରେ ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲାଇଲୁ ଏବଂ ରୋଡ଼ ରୋକ କଲୁ। କଲା ପରେ ଆମେ କୋଣାର୍କ ଆଇଏସ୍ ଆମର ଆଜ୍ଞା କେସ୍ ବି କଲେ, ଆମେ 19 ଜଣ ଏବେ ବି କେସ୍ରେ ଅଛୁ, ଏବେ ବି ଆଜ୍ଞା ଯୋଡ଼େ ତାରିଖ ଆମର ସରିଲୁଣି, ଆଉ ଅଳ୍ପ ଦିନ ଭିତରେ ମୁଁ ଏବେ କାଲି ଆଜ୍ଞା ଜଗାଙ୍କୁ ଭେଟିଥିଲି, ସେ ବି କହିଲେ ହଁ ଭାଇନା ଆପଣଙ୍କର ଆଉ 8 ଦିନ ଭିତରେ ପୁଣି ଗୋଟେ ତାରିଖ ପଡ଼ିବ। ତାପରେ ଆଜ୍ଞା ଆମେ କହିବା କଥା ଆଜ୍ଞା ଏତିକି ଯେ ବର୍ତ୍ତମାନ ବାରମ୍ବାର ପ୍ରଶାସନକୁ ଏତେ ପ୍ରକାର ଜଣେଇ ଏତେ ପ୍ରକାର କାର୍ଯ୍ୟକ୍ରମ କଲାପରେ ଆମେ ଆଜ୍ଞା ଅସୁବିଧାର ସମ୍ମୁଖୀନ ଆଜ୍ଞା ହେଇକି ଅଛୁ, କ'ଣ ପାଇଁ ରୋଡ଼ ଆମର ହେଇପାରିବ। ଗାଁରେ ଆପଣଙ୍କୁ କେତେ ବର୍ଷ ହେଇଛି? ମୋତେ 83। ଆଚ୍ଛା, 83 ବର୍ଷ ଭିତରେ ମୁଁ ଦେଖୁଛି ବହୁତ ଇଲେକ୍ସନ୍ ହେଲାଣି, ସମସ୍ତେ ମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଆଉ ସୁର ନାୟକ ଆସିଥିଲା, ହଁ ରାସ୍ତା ହେଇଯିବ, ଅମୁକ ହେଇଯିବ, ସବୁ ସବୁ ପ୍ରକାର କହୁଛନ୍ତି, କିଛି ମୂଲ୍ୟ ନାହିଁ। ଯେତେ ନେତା ଭଦ୍ରଲୋକ MLA ଆଉ ତା ଭିତରେ ଏଇଟା ସୁର ନାୟକ ବି ଆସିଥିଲେ ଏ ଜାଗାକୁ, ନେତା ମନ୍ତ୍ରୀ ଆସୁଛନ୍ତି, କାମ ହଉନି। ଇଏ କୋଉଠିକାର ନିୟମ? ଆମେ ବି ବିକ୍ଷୋଭ କରିବା, ତାପରେ ଝଗଡ଼ା କରିବା, ଆମେ ବି ତାକୁ ପ୍ରୋତ୍ସାହନ ଦଉନୁ, କିନ୍ତୁ ଗୋଟେ ସାଧାରଣ ଲୋକଟିଏ ଯେତେବେଳେ ନିରାଶ ହେଇଯାଉଛି, ବାରମ୍ବାର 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 ସରକାରଙ୍କୁ ଜଣଉଛି, ସ୍ଥାନୀୟ ପ୍ରତିନିଧିକୁ ଜଣଉଛି, ଜଣେଇଲା ପରେ ନ ଶୁଣିଲା ପରେ ସେ ବାଧ୍ୟ ହଉଛି, ତାପରେ ବି ତାକୁ ତା ଉପରେ କେସ୍ କରିଦିଆ ହଉଛି, ଇଏ କୋଉଠିକାର ନିୟମ? ଅଛି ଯେ ରାସ୍ତା ରୋକ କରିବା ଦ୍ୱାରା ଆମକୁ କେସ୍ରେ ପକେଇବା, ଆମକୁ ଏହା ହଇରାଣ କରିବା, କ'ଣ ଏହାଙ୍କର ଆଇନ ଅଛି? ତାହେଲେ ଏ ଗାଁରେ କେହି ନାହାନ୍ତି, ଏ ସମସ୍ତେ ନପୁଷ୍ଟିକ, ଏ ଯାର ଯାଏ ସବୁ, ଆଉ କ'ଣ? ମଉସାଙ୍କୁ 83 ବର୍ଷ ହେଲାଣି, 80 ବର୍ଷରୁ ଅଧିକ ହେଇଗଲାଣି ଏ ଗାଁକୁ ସେ ପାଖରୁ ଦେଖିଛନ୍ତି, ସିଏ ବି ପଚାରୁଛନ୍ତି ଏ କେଉଁ ଭଳିଆ ଆଇନ। ବାରମ୍ବାର ବାରମ୍ବାର ସରକାରକୁ ଯେତେବେଳେ ଜଣାଯାଉଛି ଏବଂ ଯାହା ପ୍ରୋସିଜିଓର ରହିଛି ସେଇ ହିସାବରେ ଜଣାଯାଉଛି, ଦରଖାସ୍ତ ଦେବା, ବାରମ୍ବାର ଭେଟିବା, ପ୍ରତିନିଧିଙ୍କୁ ଭେଟିବା, ଏବଂ ଯେତେବେଳେ ସବୁ ଦିଗ ବନ୍ଦ ହେଇଯାଉଛି ସେତେବେଳେ ଗାଁ ଲୋକ ବାଧ୍ୟ ହେଇଥିଲେ କି ରାସ୍ତା ରୋକ କରିବା ପାଇଁ, ଆଉ ରାସ୍ତା ରୋକ ଯେତେବେଳେ କରିଥିଲେ ତାଙ୍କ ନାଁରେ ଓଲଟା କେସ୍ ଦେଇ ଦିଆଗଲା। ତ ଇଏ କୋଉଠିକାର ନିୟମ? ଆଉ ଏଇ ଯେଉଁ କେସ୍ କରାଗଲା ୟାର ସମାଧାନ କ'ଣ? ଯଦି କେସ୍ ହେଇଗଲା ପରେ ଯଦି ୟାଙ୍କ ପରେ ଯଦି ରାସ୍ତା ହେଇଯାଉଛି ତାହେଲେ ବି ଗୋଟେ ଭଲ କଥା, ଭଲ କଥା ନା? ହଁ ଆଜ୍ଞା, କେସ୍ ରାସ୍ତା ତ କମସେ କମ୍ ହଉ, ରାସ୍ତା ତ କମସେ କମ୍ ହଉ, ଆମେ କେସ୍ ଖାଇଲୁ ଖାଇଲୁ କିନ୍ତୁ ରାସ୍ତା ତ କମସେ କମ୍ ହଉ। ମେନ୍ ହେଲା, ପ୍ରମୁଖ ହେଲା ରାସ୍ତା, ରାସ୍ତା ନାହିଁ ବୋଲି ତାକୁ ଲାଗି ଲାଗି ସବୁ ସମସ୍ୟା ଧୀରେ ଧୀରେ ଦେଖିବାକୁ ମିଳୁଛି, ହସ୍ପିଟାଲ ଯାଇ ହଉନି ସମୟରେ, ପିଲା ସ୍କୁଲ ଠିକ ସମୟରେ ଯାଇପାରୁନାହାନ୍ତି, ତ ମୁଖ୍ୟ ସମସ୍ୟା ହେଲା ରାସ୍ତା।